ଆଦିବାସୀଙ୍କ ସହ ଛଳନା, ମିଛ କହିଥିଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ଖୋଲିଲା ବିଜେଡି ସରକାରର ମିଛ ରୂପାନ୍ତରୀକରଣର ପୋଲ। କାମରେ ଆସିଲାନି ବିଜେଡି ସରକାରଙ୍କ ବହୁ ପ୍ରଚାରିତ ବିମାନ ବନ୍ଦର। ଶେଷ ମୁହୂର୍ତ୍ତରେ ବଦଳିଥିଲା ମୁଖ୍ୟମନ୍ତ୍ରୀଙ୍କ ଅବତରଣ ସ୍ଥାନ। ବିମାନ ବନ୍ଦର ନାଁରେ ମାଲକାନଗିରିବାସୀଙ୍କୁ ଭଣ୍ଡାଇଥିଲେ ପୂର୍ବ ବିଜେଡି ସରକାର। ବିକାଶ ରୂପାନ୍ତରୀକରଣ ନାଁରେ ଲୋକଙ୍କୁ ଭୁଆଁ ବୁଲାଉଥିଲେ ନବୀନ ପଟ୍ଟନାୟକ। ବିଜେଡି ଧୋକାର ବଡ଼ ପ୍ରମାଣ ସାମ୍ନାକୁ ଆସିଛି। ମୁଖ୍ୟମନ୍ତ୍ରୀ ବନ୍ୟାଞ୍ଚଳ ପରିଦର୍ଶନ ପାଇଁ ମାଲକାନଗିରି ଯାଇଥିବା ସମୟରେ ଶେଷ ମୁହୂର୍ତ୍ତରେ ବଦଳିଥିଲା ଅବତରଣ ସ୍ଥାନ। ମାଲକାନଗିରିରେ ଯେଉଁ ବିମାନ ବନ୍ଦରକୁ ନେଇ ବିଜେଡି ସରକାର ବାହାବାହା ନେଇଥିଲା ତାହା କାମରେ ଆସିନଥିଲା। ସମୟ ସହ ଖୋଲୁଛି ନବୀନ ପଟ୍ଟନାୟକ ଓ ତାଙ୍କ ଅମଳରେ ବିଜେଡି କରିଥିବା ତମାମ କେଳେଙ୍କାରୀର ଗୁମର। ସେମିତି କିଛି ପ୍ରୋବ୍ଲେମ ନାହିଁ, ଲ୍ୟାଣ୍ଡ କରିବାର ଥିଲା, ଫାଇନାଲ ଡିସିସନ ଯାହା ହେଲା। ଆମେ କିନ୍ତୁ କହିଥିଲୁ ଆଗରୁ, କଲେକ୍ଟରଙ୍କୁ ବି କହିଥିଲୁ ଗୋଟେ ଦିନ ଆଗରୁ ଇନଫର୍ମେସନ ହେଲେ ଆମକୁ ସୁବିଧା ହେବ, କାରଣ ସେଇଟା ସେ ଗେଷ୍ଟ ହାଉସ୍ ବି ସଫା କରିବାକୁ ପଡ଼ିବ। ଗୋଟେ ଦିନ ଆଗରୁ ମିଳିଥିଲେ ଆରାମସେ ହେଇଥାନ୍ତା, କିଛି ଅସୁବିଧା ନଥିଲା। ଯେହେତୁ ଆମକୁ ସେଇଦିନ ସକାଳେ ଇନଫର୍ମେସନ ଦିଆଗଲା, ସେଇ କାମଗୁଡ଼ା କରିବା ପାଇଁ ଟିକେ ଥିଲା, କିନ୍ତୁ କରିପାରିଥାନ୍ତୁ। କିନ୍ତୁ ଯେହେତୁ ହାୟର ଲେଭେଲରୁ ଯାହା ଡିସିସନ ହେଲା ସେ ଅନୁସାରେ ସେ ଲ୍ୟାଣ୍ଡ କଲେ ଜୟପୁର। ରାଜକୋଷରୁ ଖର୍ଚ୍ଚ ହୋଇଥିଲା 70 କୋଟି ଟଙ୍କା। 233 ଏକର ପରିବ୍ୟାପ୍ତ ଅଞ୍ଚଳରେ ବିମାନ ବନ୍ଦର, 1620 ମିଟର ଦୀର୍ଘ ରନ୍ୱେ ନିର୍ମାଣ କରାଯାଇଥିବା ପ୍ରଚାର କରିଥିଲେ ପୂର୍ବ ବିଜେଡି ସରକାର। 9 ଜାନୁଆରୀ 2024 ବିମାନ ବନ୍ଦର ଉଦ୍ଘାଟନ କରି ମାଲକାନଗିରିକୁ ଆକାଶପଥରେ ସଂଯୋଗ ଦ୍ୱାରା ଜିଲ୍ଲା ଓ ଆଖପାଖ ଅଞ୍ଚଳରେ ଯୋଗାଯୋଗ, ପର୍ଯ୍ୟଟନ ଓ ବାଣିଜ୍ୟ କ୍ଷେତ୍ରରେ ବ୍ୟାପକ ଅଭିବୃଦ୍ଧି ଘଟିବ ବୋଲି ନବୀନ ପଟ୍ଟନାୟକ କହିଥିଲେ। ଡିଜିସିଏ ଅନୁମତି ନାହିଁ ଜାଣି ସୁଦ୍ଧା ମାଲକାନଗିରିବାସୀଙ୍କୁ ଭଣ୍ଡାଇଥିଲେ ନବୀନ ପଟ୍ଟନାୟକ। ଦେଖନ୍ତୁ, ରନ୍ୱେ ପାଇଁ ପ୍ରାୟ ପ୍ରାୟ 20 କୋଟି ଟଙ୍କା ଖର୍ଚ୍ଚ ହେଇଗଲାଣି ରନ୍ୱେ ଖାଲି ରନ୍ୱେ ପାଇଁ। ପାଚେରୀ କଥା ଛାଡ଼ନ୍ତୁ, ଅନ୍ୟ ଘର କଥା ଛାଡ଼ନ୍ତୁ, କିନ୍ତୁ ରନ୍ୱେରେ ବର୍ତ୍ତମାନ ପାଣି ଅଛି ଯେଉଁଟାକି ମାଛ ଚାଷ କଲେ ଚଳିବ। ତେଣୁ କାଲି ମୁଖ୍ୟମନ୍ତ୍ରୀଙ୍କ ସୁରକ୍ଷା ଦୃଷ୍ଟିରୁ ଏଠି ରନ୍ୱେରେ ତାଙ୍କର ହେଲିକପ୍ଟର ଲ୍ୟାଣ୍ଡିଂ କଲା ନାହିଁ, ତେଣୁ ଟଙ୍କା ବେକାର ଗଲା। ତେଣୁ ରାଜନୀତିକ ଆଖି ଆଗରେ ରଖି ଯେଉଁ ସରକାର ଯେଉଁ ପ୍ରକାର ପଦକ୍ଷେପ ନେଇଥିଲେ ସେଇଟା ତାଙ୍କର ଚକ୍ରାନ୍ତ ଥିଲା ଯେ ଲୋକଙ୍କୁ ଭୁଆଁ ବୁଲେଇଲା। ଆମକୁ ରନ୍ୱେରେ ଗୋଟେ ଗୋଟେ ପୋଖରୀ ସଦୃଶ ଖାଲ ହେଇଗଲାଣି, ମାନେ ପାଣି ବର୍ଷା ଅସଡ଼ା ହେଲେ ମାନେ ସେଠି ସବୁ ପାଣି ଜମିକି ପୋଖରୀ ମାନେ କୃତ୍ରିମ ପୋଖରୀ ସୃଷ୍ଟି ହୋଇଛି, ଆଉ ଏହା ଦୁଃଖଦାୟକ ଘଟଣା। ମାଲକାନଗିରି ଜିଲ୍ଲାବାସୀଙ୍କୁ ଏହା ଗୋଟେ ଗୋଟେ ଏୟାରପୋର୍ଟ ନୁହେଁ ତ ଲଲିପପ୍ ଭଳି ଗୋଟେ ମାନେ ତାଙ୍କୁ ଧରେଇ ଦିଆଯାଇଛି। ରନ୍ୱେର ଅଧିକାଂଶ ସ୍ଥାନ ଖାଲ ଖମାରେ ଭର୍ତ୍ତି ହୋଇଯାଇଥିବା ବେଳେ ବର୍ଷାରେ ଦବି ଯାଇଥିଲା ରନ୍ୱେ, ଫଳରେ ମାଲକାନଗିରିରେ ଅବତରଣ କରିପାରିନଥିଲେ ମୁଖ୍ୟମନ୍ତ୍ରୀ। ରନ୍ୱେ ଅବସ୍ଥା ଦେଖି ଶେଷ ମୁହୂର୍ତ୍ତରେ ଅବତରଣ ସ୍ଥାନ ପରିବର୍ତ୍ତନ ହୋଇଥିଲା। ମାଲକାନଗିରି ପରିବର୍ତ୍ତେ ଜୟପୁର ବିମାନ ବନ୍ଦରରେ ଅବତରଣ କରି ଚପର ଯୋଗେ ମାଲକାନଗିରି ଆସିଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝି। ନିର୍ବାଚନକୁ ଦୃଷ୍ଟିରେ ରଖି ଭୋଟ ହାତାଇବା ପାଇଁ ଅର୍ଦ୍ଧନିର୍ମିତ ଏୟାରପୋର୍ଟକୁ ଉଦ୍ଘାଟନ କରିଥିଲେ ତତ୍କାଳୀନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏବେ ଏୟାରପୋର୍ଟର ରନ୍ୱେର ସ୍ଥିତି ଖରାପ ଯୋଗୁଁ ନିଜେ ମୁଖ୍ୟମନ୍ତ୍ରୀ ମୋହନ ଚନ୍ଦ୍ର ମାଝି ମାଲକାନଗିରି ଅବତରଣ କରିପାରିନାହାନ୍ତି ବୋଲି ସୂଚନା ମିଳିଛି। ମାଲକାନଗିରିରୁ କ୍ୟାମ୍ପସନ ରାହୁଲଙ୍କ ସହ ବିକ୍ରମ କେଶରୀ ସ୍ୱାଇଁ, ଅର୍ଗସ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।